आज 11:44 एककालीन समस्त फोन में बाजिला साइरन। आपण यह देखि बोध हुए डरी जाइथिबे, किंतु एपरी कौन पाई हैला एहार कारण जानी आपण माने आश्चर्य होइजिबे। गतकाली आपण मानको फोन को एक मेसेज आस्थिबो जेउथिरे किछि सतर्कता भली लेखा आस्थिबो। आपण माने ताकू देखि बोध हुए आश्चर्य हो जाइथिबे। तेबे जानि नियंतु प्रकृत कारण। भारत सरकार सारा देश में एक नूतन मोबाइल आधारित विपर्य सतर्कता प्रणाली परीक्षा करुछंती। एही समय मध्य लोक माने सेमानक मोबाइल फोन में परीक्षामूलक किछि वार्ता पाइछंती। सरकार स्पष्ट भाव में कहिसंती जे एही वार्ता गुड़िक चिंतार कारण नुहे, कारण एगुड़िक केवल व्यवस्था परीक्षा करने पठाଯାଉଛି। ଏହି पदक्षेपर उद्देश्य ହେଉଛି विपर्य समय लोकंकु शीघ्र सठिक सूचना प्रसारण करने। ଏହି परीक्षण दूरसंचार विभाग बा डीओटी द्वारा कराଯାଉଛି, ଯେଉଁଥିରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା एनडीएमए ମଧ୍ୟ ଅନ୍ତର୍ଭୁକ୍ତ। ସେମାନେ ମିଶି ଦେଶରେ ମୋବାଇଲ ଫୋନ୍ ମାଧ୍ୟମରେ ବିପର୍ଯ୍ୟୟ ସମ୍ବନ୍ଧୀୟ ସୂଚନା ପ୍ରସାରଣ ପାଇଁ ବ୍ୟବସ୍ଥାକୁ ଉନ୍ନତ କରୁଛନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଯେକୌଣସି ବିପର୍ଯ୍ୟୟ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଲୋକମାନେ ସମୟୋଚିତ ସତର୍କତା ପାଇବା ନିଶ୍ଚିତ କରିବା, ଯାହାଦ୍ୱାରା କ୍ଷତିକୁ କମ୍ କରାଯାଇପାରିବ। ଏହି ସତର୍କତା ପ୍ରଣାଳୀ ଅନ୍ତର୍ଜାତୀୟ ଦୂରସଞ୍ଚାର ସଂଘ ଦ୍ୱାରା ସୁପାରିଶ କରାଯାଇଥିବା କମନ୍ ଆଲର୍ଟିଂ ପ୍ରୋଟୋକଲ୍ ଉପରେ ଆଧାରିତ। ଏହି ପ୍ରଣାଳୀ ଦେଶର ସମସ୍ତ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପୂର୍ବରୁ କାର୍ଯ୍ୟକ୍ଷମ। ଏହି ପ୍ରଯୁକ୍ତିବିଦ୍ୟା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ମୋବାଇଲ ବ୍ୟବହାରକାରୀଙ୍କୁ SMS ମାଧ୍ୟମରେ ବିପର୍ଯ୍ୟୟ ସମ୍ବନ୍ଧୀୟ ସତର୍କତା ପଠାଏ। ଏହାର ସୁବିଧା ହେଉଛି ଯେ ଯେଉଁ ଅଞ୍ଚଳରେ ବିପଦ ଅଛି ସେହି ଅଞ୍ଚଳର ଲୋକମାନେ ହିଁ ସତର୍କତା ପାଆନ୍ତି। SMS ବ୍ୟତୀତ ସେଲ୍ ବ୍ରଡକାଷ୍ଟ ପ୍ରଯୁକ୍ତିବିଦ୍ୟା ମଧ୍ୟ ଯୋଡ଼ାଯାଇଛି। ଏହି ପ୍ରଯୁକ୍ତିବିଦ୍ୟା ଏକ ଅଞ୍ଚଳର ସମସ୍ତ ମୋବାଇଲ ଡିଭାଇସକୁ ଏକକାଳୀନ ବାର୍ତ୍ତା ପଠାଇବାକୁ ଅନୁମତି ଦିଏ, ଯାହାଦ୍ୱାରା ପ୍ରାୟ ପ୍ରକୃତ ସମୟରେ ଲୋକଙ୍କୁ ସତର୍କତା ପ୍ରଦାନ କରାଯାଏ। ଏହି ପ୍ରଣାଳୀକୁ ବହୁ ସଂଖ୍ୟକ ଲୋକଙ୍କୁ ତୁରନ୍ତ ସୂଚନା ପ୍ରଦାନ କରିବା ପାଇଁ ବିଶେଷ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ପରୀକ୍ଷଣ ସମୟରେ ଆପଣ ଆପଣଙ୍କ ମୋବାଇଲ ଫୋନରେ ଇଂରାଜୀ, ହିନ୍ଦୀ କିମ୍ବା କୌଣସି ଆଞ୍ଚଳିକ ଭାଷାରେ ପରୀକ୍ଷା ବାର୍ତ୍ତା ପାଇପାରନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣ ଏହି ବାର୍ତ୍ତାଗୁଡ଼ିକୁ ଅଣଦେଖା କରିବା ଉଚିତ ଏବଂ ଭୟଭୀତ ହେବା ଉଚିତ ନୁହେଁ। ଏହି ବାର୍ତ୍ତାଗୁଡ଼ିକ କେବଳ ସିଷ୍ଟମ ପରୀକ୍ଷା କରିବା ପାଇଁ ପଠାଯାଉଛି, ଯାହା ନିଶ୍ଚିତ କରିବ ଯେ ଏହା ପ୍ରକୃତ ବିପର୍ଯ୍ୟୟରେ ସଠିକ୍ ଭାବରେ କାର୍ଯ୍ୟ କରିବ। ଭାରତ ଭଳି ଏକ ବିଶାଳ ଏବଂ ବିବିଧ ଦେଶରେ ବନ୍ୟା, ଭୂମିକମ୍ପ, ଘୂର୍ଣ୍ଣିଝଡ଼ କିମ୍ବା ପ୍ରବଳ ବର୍ଷା ଭଳି ବିପର୍ଯ୍ୟୟ ଯେକୌଣସି ସମୟରେ ଆସିପାରେ। ଯଦି ଲୋକମାନେ ସମୟୋଚିତ ଏବଂ ସଠିକ୍ ସୂଚନା ପାଆନ୍ତି, ତେବେ ଜୀବନ ଏବଂ ସମ୍ପତ୍ତିର କ୍ଷତି ଯଥେଷ୍ଟ ହ୍ରାସ ପାଇପାରିବ। ଏହି ନୂତନ ମୋବାଇଲ ଆଲର୍ଟ ସିଷ୍ଟମ ସେହି ଦିଗରେ ଏକ ପ୍ରମୁଖ ପଦକ୍ଷେପ, ଭବିଷ୍ୟତରେ ଜନସାଧାରଣଙ୍କୁ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବ।